ମୋର ସ୍ନେହର କୁନି କୁନି ପିଲାମାନେ, ତୁମ ସମସ୍ତଙ୍କୁ ଶୁଭ ସକାଳ। ତୁମେ ସବୁ କିପରି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ପିଲାମାନେ, ଆଜି ଆମେ ସମସ୍ତେ ଗୋଟିଏ ନୂଆ ଗୀତ ଶିଖିବାକୁ ଚାଲୁଛେ। ତେବେ ଚାଲ ସେଇ ଗୀତଟିକୁ ଶିଖି। ପିଲାମାନେ, ଆଜି ଆମେ ଗୋଟିଏ ଗୀତ ପଢ଼ିବା। ଗୀତରୁ ଆମେ କିଛି ଶିଖିବାକୁ ପାଇବା। ତେବେ ଚାଲ ମୋ ସହିତ ମିଶି ତୁମେ ମଧ୍ୟ ଗୀତଟିକୁ ଗାଇବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫଗୁଣ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। ବାର ମାସର କଥା ଏହି, ଶୁଣ ପିଲାଏ ମନ ଦେଇ। ତେବେ ପିଲାମାନେ, ଗୀତଟି ତୁମର ମନେ ରହିଲା ତ? ଭଲ ଲାଗିଲା ତ? ତେବେ ଆମେ ଗୀତଟିକୁ ଆଉ ଥରେ ମଧ୍ୟ ଗାଇବା। ତୁମେମାନେ ଏହି ଗୀତଟିକୁ ବାରମ୍ବାର ଅଭ୍ୟାସ କରିବ। ତେବେ ପିଲାମାନେ, ଆମର ବୈଶାଖ ଏବଂ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁ ହୁଏ। ଏହି ଦିନ ଅଧିକ ଖରା ହୁଏ। ଏହି ମାସକୁ ଅଧିକ ଖରା ହେଉଥିବାରୁ ୟାକୁ ଗ୍ରୀଷ୍ମ ଋତୁ କୁହାଯାଏ। ଆଷାଢ଼ ଏବଂ ଶ୍ରାବଣ ମାସ, ଏହି ଦୁଇ ମାସକୁ ଆମେ ବର୍ଷା ଋତୁ ବୋଲି କହିଥାଉ। ଏହି ଦୁଇ ମାସରେ ପ୍ରଚୁର ବର୍ଷା ହୁଏ। ନଈ ଗାଡ଼ିଆ ସବୁ ପାଣିପୂର୍ଣ୍ଣ ହୋଇଯାଏ। ତେଣୁ ଏହାକୁ ଆମେ ବର୍ଷା ଋତୁ ବୋଲି କହିଥାଉ। ତୁମେ ସବୁ ଜାଣିଛ, ଶରତ ଋତୁ ଆସିଲେ ଆମର ଦୁର୍ଗା ପୂଜା ହୁଏ। ଏହି ସମୟରେ କ୍ଷେତମାନଙ୍କରେ, ନଈ ପଠାରେ କାଶତଣ୍ଡି ଫୁଲ ଫୁଟେ। ତେଣୁ ଭାଦ୍ରବ ମାସ ଏବଂ ଆଶ୍ୱିନ ମାସ, ଏହି ଦୁଇ ମାସକୁ ଶରତ ଋତୁ ବୋଲି କୁହାଯାଏ। ଏହି ଋତୁରେ ଆମ ଗଛରେ ଥିବା ପତ୍ର ଗୁଡ଼ିକ ସବୁ ତଳକୁ ଖସି ପଡ଼ିଥାଏ। ଗଛ ସବୁ ପତ୍ର ଝଡ଼ା ଦେଇଥାଏ। ତୁମେ ଜାଣିଛ ପିଲାମାନେ, ଆମର ଗୋଟେ ଗୋଟେ ଦିନ ଆସେ ଯେତେବେଳେ ରାତିରେ କାକର ପଡ଼େ। ଏହି ରାତିରେ କାକର ଯେଉଁ ପଡ଼େ, ସେହି ଋତୁକୁ ଆମେ କହୁଛେ ହେମନ୍ତ ଋତୁ। ହେମନ୍ତ ଋତୁ ଯେବେ ଆସେ, ସେହି ଦୁଇ ମାସରେ କାର୍ତ୍ତିକ ଏବଂ ମାର୍ଗଶିର ମାସ ହୋଇଥାଏ। ଏହି ମାସମାନଙ୍କରେ ଆମେ ବୋଇତ ବନ୍ଦାଉ, ଆଉ ମାର୍ଗଶିର ମାସରେ ମାଣବସା ଗୁରୁବାର ପର୍ବ ପାଳନ କରୁ। ତେଣୁ ଏହି ଋତୁରେ କାକର ପଡ଼ୁଥିବାରୁ ଆମେ ଏହାକୁ ହେମନ୍ତ ଋତୁ ବୋଲି କହିବା। ପିଲାମାନେ, ଏହି ଚିତ୍ର ଦେଖି ତୁମେ ଜାଣିପାରୁଛ ତ? ହଁ, ତୁମେ ଠିକ୍ ବୁଝିଛ। ଏହି ହେଉଛି ଶୀତ ଋତୁର ଚିତ୍ର। ଶୀତ ଋତୁ ଯେବେ ଆସେ, ଆମର ପୌଷ ଆଉ ମାଘ ମାସ ଆସେ। ଆମେ ଯେଉଁ ମାସରେ ସରସ୍ୱତୀ ପୂଜା ପାଳନ କରୁ। ଏହି ଦୁଇ ମାସ ପ୍ରଚୁର ଶୀତ ହୋଇଥାଏ। ଆମେ ସମସ୍ତେ ଦେହରେ ଶୀତ ପୋଷାକ ପିନ୍ଧିଥାଉ। ତେଣୁ ଏହି ଋତୁକୁ ଆମେ ଶୀତ ଋତୁ ବୋଲି କହିଥାଉ। ତୁମେ ଦେଖିଛ ପିଲାମାନେ, ଯେତେବେଳେ ଗଛରେ ନୂତନ ପତ୍ର କଅଁଳିଥାଏ, ସବୁ ଗଛର ରଙ୍ଗ କେତେ ସୁନ୍ଦର ଦେଖାଯାଏ। ଆମ ଚାରିପାଖ ଆମକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ସମୟକୁ ଆମେ ବସନ୍ତ ଋତୁ ବୋଲି କହିବା। ବସନ୍ତ ଋତୁ ଅନୁଭୂତ ହୋଇଥାଏ ଆମର ଫଗୁଣ ଏବଂ ଚୈତ୍ର ମାସରେ। ଏହି ଋତୁରେ ସବୁଆଡ଼େ ଗଛରେ ପତ୍ର କଅଁଳେ, ନୂଆ ନୂଆ ଫୁଲ ଫୁଟେ, ଆଉ ଆମ ପରିବେଶ ବହୁତ ସୁନ୍ଦର ଦେଖାଯାଏ। ଏହି ସମୟରେ କୋଇଲି ଗୁଳୁ ଗୁଳୁ କରି ଗୀତ ଗାଇଥାଏ। ତେଣୁ ଏହି ଋତୁକୁ ଆମେ ବସନ୍ତ ଋତୁ ବୋଲି ମନେ ରଖିବା। ତାହେଲେ ପିଲାମାନେ, ଆମେ ସମସ୍ତେ କ'ଣ ଶିଖିବାକୁ ପାଇଲେ ଏଇଥିରୁ? ଆମେମାନେ ଜାଣିଲେ ଯେ ଆମ ଓଡ଼ିଆରେ 6ଟି ଋତୁ ରହିଛି। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। ସେହିପରି ଆମର ମଧ୍ୟ 12 ଗୋଟି ଓଡ଼ିଆ ମାସ ରହିଛି। ସେଗୁଡ଼ିକ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ତୁମେମାନେ ଏହି ନାମ ଗୁଡ଼ିକୁ ଅଭ୍ୟାସ କରିବ ଏବଂ ମନେ ରଖିବ। ପିଲାମାନେ, ତୁମମାନଙ୍କୁ ଏହି ଗୀତଟି କିପରି ଲାଗିଲା? ଆଶା କରେ ତୁମମାନଙ୍କୁ ଏହି ଗୀତଟି ବହୁତ ଭଲ ଲାଗିଥିବ। ଆଚ୍ଛା ପିଲାମାନେ, ଏବେ ବିଦ୍ୟାଳୟ ଆମର ବନ୍ଦ ଅଛି। ତୁମେମାନେ ପୁଣି ଥରେ ବିଦ୍ୟାଳୟକୁ ଆସିବ। କିନ୍ତୁ ବର୍ତ୍ତମାନ ତୁମେ ଘରେ ରହିଛ। ତୁମର କାମ ହେଲା ଗୁରୁଜନମାନଙ୍କର କଥା ମାନିବା, ଛୋଟ ବଡ଼ ଭାଇ ଭଉଣୀଙ୍କ ସହିତ ସାଙ୍ଗ ହୋଇ ମିଳିମିଶି ଖେଳିବା, ସର୍ବଦା ସୁସ୍ଥ ରହିବା ପାଇଁ ଚେଷ୍ଟା କରିବା। ନିରାପଦ ଭାବରେ ଆମେ ନିଜ ନିଜକୁ ରଖିପାରିବା। ଆମେ ନଳକୂପର ପାଣି ଆଣି ଫୁଟାଇ ପିଇପାରିବା। ଗରମ ଏବଂ ଘୋଡ଼ଣୀ ଦିଆ ହୋଇଥିବା ଖାଦ୍ୟକୁ ଖାଇବା। ରାତିରେ ମଶାରୀ ଟାଙ୍ଗି ଶୋଇବା। ଏହା ସହିତ ଆମର ହାତକୁ ବାରମ୍ବାର ପରିଷ୍କାର କରିବା ଏବଂ ସାବୁନରେ ଧୋଇବା। ପିଲାମାନଙ୍କଠାରୁ ବେଶୀ ସାଙ୍ଗ ହୋଇ ନ ଖେଳି ଦୂରେଇ ରହିବା। ବାହାରକୁ ଗଲାବେଳେ ମୁହଁରେ ମାସ୍କ ଏବଂ ରୁମାଲ୍ ବାନ୍ଧି ଯିବା। ଘରେ ବଡ଼ମାନଙ୍କୁ ହଇରାଣ କରିବା ନାହିଁ ଏବଂ ଆମେ ପୂର୍ବରୁ ପଢ଼ିଥିବା ପାଠକୁ ଘରେ ବସି ଅଭ୍ୟାସ କରିବା। ଏହିପରି ଭାବରେ ଆମେ ଘରେ ରହିବା ଏବଂ ସୁରକ୍ଷିତ ରହିବା। ଧନ୍ୟବାଦ।